ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ବନେଇବା ମଟନ୍ ମୁଣ୍ଡ ଝୋଳ। ଆଉ କେମିତି କ'ଣ କରୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି କହିବେ। ଦେଖନ୍ତୁ, ଏଠି କରେଇରେ ସୋରିଷ ତେଲ ନେଇକି ଆଳୁକୁ ଆମେ ଭଲସେ ଭାଜି ଦେଇଛୁ। ତାପରେ ଦେଖନ୍ତୁ, ଆଳୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଏପଟେ ମଟନ୍ ମୁଣ୍ଡରେ ହଳଦୀ ଆଉ ସୋରିଷ ତେଲ ପକାଇକି ତାକୁ ଭଲସେ ଗଳେଇକି ରଖିଦେବା। ତାପରେ ଏପଟେ କରେଇକୁ ଆମେ କରେଇରେ ସୋରିଷ ତେଲ ନେଇଯିବା। ସୋରିଷ ତେଲ ପରେ ଅଳ୍ପ କିଛି ଚିନି ପକାଇବା, ତାପରେ ତେଜପତ୍ର ପକାଇବା, ଆପଣ ଜିରା ପକାଇକି ଭଲସେ ଫୁଟିଲା ପରେ ଆମେ ପିଆଜ, କଟା ହେଇଥିବା ପିଆଜ ଚୁନ ଚୁନକୁ ଆମେ କାଟିଦେବା, ଆଉ 2 ଖଣ୍ଡ ଡାଲଚିନି ମଧ୍ୟ ପକାଇବେ। ପିଆଜକୁ ଦେଖନ୍ତୁ, ପିଆଜ ପକାଇ ସାରିଲା ପରେ ପିଆଜକୁ ଆମେ ନାଲି ହେଲା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଭାଜିବା। ଦେଖନ୍ତୁ, ଭାଜି ହେଇସାରିଲା ପରେ ଆମେ ସେଥିରେ ବଟା ଅଦା ରସୁଣ ପେଷ୍ଟକୁ ଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଦେଇ ସାରିଲା ପରେ ତାକୁ ଭଲସେ ଆମେ ଆସ୍ତେ ଆସ୍ତେ ଗୋଳେଇବା। ଦେଖନ୍ତୁ, ଭଲସେ ଗୋଳେଇଲା ପରେ ଏବେ ଆମେ କାଶ୍ମୀର ଚିଲ୍ଲି ପକାଇବା। ଦେଖନ୍ତୁ, ଏଇଟା ହେଲା କ୍ୟାଚ୍ର ଲଙ୍କାଗୁଣ୍ଡ। ଦେଖନ୍ତୁ, ତାପରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ, ଏଇଟା କଲର୍ ପାଇଁ ପକା ହେଲା। ତାପରେ ହଳଦୀ ଗୁଣ୍ଡ ବି ପକାଇବେ। ତାପରେ ଦେଖନ୍ତୁ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ଆମେ ଭଲସେ ଗୋଳେଇବା। ତାପରେ ଏମିତି ଆସ୍ତେ ଆସ୍ତେ ଗୋଳେଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଆମେ ଆଉଥରେ ଭଲସେ ଗୋଳେଇବା। ଏମିତି ମସଲା ଟିକେ ହେଇ ଆସିଲା ଯାଏଁ ଆମେ ଟିକେ ଆସ୍ତେ ଆସ୍ତେ ଗୋଳେଇବା। ତାପରେ ଦେଖନ୍ତୁ, ଆମେ ପକାଇବା ଅଳ୍ପ ଗରମ ମସଲା ପକାଇବା। ଗରମ ମସଲା ପକାଇକି ଆସ୍ତେ ଆସ୍ତେ ପୁଣି ଭଲସେ ଗୋଳେଇବା। ତାପରେ ଦେଖନ୍ତୁ, ଆମେ ଗରମ ମସଲା ପକାଇ ସାରିଲା ପରେ ତାପରେ ଆମେ ପକାଇବା ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ମିଟ୍ ମସଲା, ଆପଣ ଯେଉଁ ମସଲା ଥିବ ପକାଇ ପାରିବେ। ତାପରେ ମିଟ୍ ମସଲା ପକାଇକି ଭଲସେ ଅଳ୍ପ ପାଣି ଦେଇ ଦେଇକା ଆମେ ମସଲାଟାକୁ କଷିଲା ପର୍ଯ୍ୟନ୍ତ ରଖିବା କଡ଼େଇରେ। ଦେଖନ୍ତୁ, ଭଲସେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି କଷିବା ଆଗେ ମସଲାକୁ। ଦେଖନ୍ତୁ, ଭଲସେ କଷିଲା ପରେ ଏବେ ନୁହଁ, ଗୋଟା ରସୁଣ ଆପଣ କୋଲା ପକାଇବେ, ଏମିତି ଟିକେ ଟେଷ୍ଟ ଆସିବ ଆଉ ମଟନ୍ଟା ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ତାପରେ ଆମେ ମସଲା ଗୋଳେଇକି ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି, ଅଳ୍ପ ଅଳ୍ପ ବି ହେଇ ଆସିଲାଣି। ତାପରେ ଆମେ ଦେଖନ୍ତୁ ପକାଇବା ଏବେ ମଟନ୍କୁ। ଆମେ କିଛି ସମୟ ପାଇଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲେ। ତାପରେ ତାକୁ ଆଣିକି ଆମେ ଏବେ ଭଲସେ ମସଲାରେ କଷିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଳେଇବା ଆଉ ଯେମିତି ବି ମଟନ୍ ମୁଣ୍ଡ ଭଲସେ ଟିକେ ସିଝିଯିବ। ଦେଖନ୍ତୁ, ମାଂସ ବି ଟିକେ ଥିଲା ତ ସେଥିରେ ବି ପକା ହେଇଯାଇଛି। ଦେଖନ୍ତୁ, ଭଲସେ ଆମେ ତାକୁ ମସଲା ସହିତ କଷିବା। ଆସ୍ତେ ଆସ୍ତେ କଷିଲା ପରେ ଦେଖନ୍ତୁ, ଭଲସେ ଆମର କଷି ହେଇଗଲା ମସଲା। ଏବେ ଆମେ ଦେଖନ୍ତୁ ଚୁଲିରୁ ନେଇକି ଆମେ ପ୍ରେସର୍ କୁକର୍ରେ କରିବା, ସେଥିପାଇଁ ଚୁଲିରୁ କାଢ଼ିକି ଗୋଟେ ପ୍ରେସର୍ କୁକର୍ରେ ଆମେ ମଟନ୍ ମୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଆଉ ଯଦି ଆଳୁ ପକାଇବାକୁ ଚାହିଁବେ, ଆଳୁ ପକାଇ ପାରିବେ। ଆଉ ତାପରେ ଦେଖନ୍ତୁ, ଭଲସେ ଆମେ ସବୁ ମଟନ୍ ମୁଣ୍ଡକୁ କାଢ଼ିଦେଲୁ। ତାପରେ ଆଳୁ ଭଜା ହେଇଥିବା ଆଳୁକୁ ଆମେ ପକାଇବା। ଆଳୁ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ଘିଅ ଆପଣ ଯଦି ପକାଇ ପାରିବେ। ଆଉ ଏବେ ପକାଇବା କଟା ହେଇଥିବା ଟମାଟୋ 2ଟା। ଭଲସେ ପକାଇଲେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଗରମ ମସଲା ଗୁଣ୍ଡ ଟିକେ ଆମେ ପକାଇବା। ପକାଇକି ଆମେ ସେଇ କରେଇରେ ଆମେ ଏବେ ଦେଖନ୍ତୁ, ସେଇ କରେଇରେ ପାଣି ଗରମ କରିଦେଇଥିବା, ସେ କରେଇ ପାଣିକୁ ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଭଲସେ ପ୍ରେସର୍ ଦେଇଦେବା। ଦେଖନ୍ତୁ, ଭଲସେ ଆମେ ଗୋଳେଇ ଦେଲେ। ତାପରେ ଆଉ ଟିକେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଯଦି ଲୁଣ ପାଇନଥିବ, ପାଣି ଦେବା ଯେହେତୁ, ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ପାଣି ଦେଇଦେବା। ପାଣି ଦେଇସାରିକି ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏମିତି ଆମର ମଟନ୍ ବି ବଢ଼ିଆ ବାସ୍ନା ହେଲାଣି। ଦେଖନ୍ତୁ, ଏବେ ଆମେ ସିଟି ଦେଲା ପରେ ଆମର ମଟନ୍ ରେଡ଼ି ହେଇଯିବ। ଗୋଟେ ଭଲସେ ପାଣି ଦେଇକି ଆମେ ସିଟି ଦେଇଦେବା। ଦେଖନ୍ତୁ, ସିଟି ଦେଇଦେବା ଭଲସେ। ପ୍ରେସର୍ କୁକର୍ ବନ୍ଦ କରିକି 5ଟି ନହେଲେ 4ଟି ଭଲସେ ଆପଣ ସିଟି ଦେବେ, ଯେହେତୁ ଅଧା ସିଝି ଯାଇଛି, ନହେଲେ ପୁରା ସିଝିଯିବ। ସିଟି ଦେଲା ପରେ ଆମେ ଏବେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଛାଡ଼ିଦେଲା ପରେ ଆମର ଦେଖନ୍ତୁ ମଟନ୍ ମୁଣ୍ଡ ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ଉଷୁନା ଭାତ ସହିତ ଖାଇବା। ଦେଖନ୍ତୁ, ତେଲ ପୁରା ଉପରକୁ ପୁରା ହେଇଯାଇଛି ପୁରା। ଏବେ ଆମେ ଧନିଆ ପତ୍ର ପକାଇକି ଟିକେ ଗାର୍ନିସିଂ କରିବା, ତାପରେ ଆମେ ଖାଇବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି ଆଉ ଝୋଳଟା ମସ୍ତ ହେଇଛି ଆଉ ଟେଷ୍ଟ ବି ସେମିତି ହେଇଛି। ଆପଣ ବି ଥରେ ଏମିତି କରିକି ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଏବେ ଆସନ୍ତୁ ଆମେ ଉଷୁନା ଭାତ ମଟନ୍ ମୁଣ୍ଡ ଝୋଳ ଖାଇବା। ଆଉ ଆପଣମାନେ ଭିଡ଼ିଓରେ କହିବେ କେମିତି ହେଇଛି ମୋ ରେସିପି। ଯଦି ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ।